ଦେଖନ୍ତୁ ଭାଇମାନେ ଆଉ ଆଜି ସଣ୍ଡେରେ କେମିତି ଚିକେନ୍ ତରକାରୀ ହେଉଛି ଆଉ ଦେଖନ୍ତୁ ଚିକେନ୍ଟା ଭଲ ହେଇଛି କି ନାହିଁ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆଉ ସବୁ ତ ଏଇ ତ ଆମର ତ ଲୋକାଲ ପିଲା ଆଉ ଏଇ ତ ରାଗ ନହେଲେ ହେବନି ଆଉ ଆମର ତ ସବୁ ମିକ୍ସିଂ ପକାଇ ଦେଇକି ଆଉ ଏଇ ତ ସବୁ ଏକା ପକାଇ ଦେଇକି ଆଉ ଆଉ ଏବେ ହେଇଗଲା ଯେ ଆଉ ଟିକେ ଖାଲି ଆଉ 15 ମିନିଟ୍ ପରେ ହେଇଯିବ। ଖାଲି ଟିକେ ଆଜି ରୁଟି ସାଥିରେ ଖାଇବେ ବୋଲି ମାନେ ଟିକେ ଖାଲି ଇଏ ଆଉ ଟିକେ ଖାଲି ଝୋଳ ହେଲେ ଭଲ ହେବ ଆଉ ରୁଟିଟା ଏପଟେ ତିଆରି ଆରମ୍ଭ ହେବାର ଅଛି ଆଉ କ'ଣ କହିବା ଆଉ ସଣ୍ଡେ ତ ଆଜି ଆମେ ତ କମ୍ପାନୀରେ କାମ କରି ତ ହାଲିଆ ଆଉ